ଆଜି ଆମ୍ବ ଆଣିକି ଆସିବ ହେଲା କାଲି ମଗେଇବାକୁ ପଡ଼ିବ ଆମ୍ବ ଆମ୍ବ ଆଣିକି ଆସିଲା ତାପରେ କାଜୁ ଆଣିକି ଆସିବ ଡାଳ ସଜ କାଲି ମଗେଇବ ମୋଟା କାଜୁ ସେପଟୁ ସେପଟୁ ଗୋଟେ ବସ୍ତା ମଗେଇଦେବ ତମେ ଯୋଉ ମତେ କହିଦେଲ ମୁଁ ତମ ପାଇଁ ଏତେ ପ୍ଲାନିଂ କଲି ସବୁ କଲି ଲାଷ୍ଟ ବେଳକୁ ଲାଷ୍ଟ ମୁମେଣ୍ଟରେ ମନା କରିଦେଲ ହାଏ ହେଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ ଆଶା କରି ସମସ୍ତେ ଭଲ ଥିବେ ଆଉ ସାଙ୍ଗମାନେ ସନ୍ଧ୍ୟାବେଳେ ଗୋଟେ ଫ୍ରେସ୍ ବ୍ଲଗ୍ ଆପଣମାନଙ୍କୁ ୱେଲକମ୍ ଏବେ ମୁଁ ଆସିକି ଭୋରୁ ଭୋରୁ ପଳେଇ ଆସିଥିଲି ଭୁବନେଶ୍ୱରରୁ କାଲି ମାନେ କାଲି ନୁହଁ ଆଜି ସକାଳୁ ଭୋରୁ ଭୋରୁ ପଳେଇ ଆସିଥିଲି ଆସିକି ଏଇନେ ଘରେ ଅଛି ଆଉ ଏତେ ଥକା ଲାଗିଲା ନାଇଟ୍ ସିଫ୍ଟ କରିକି ପଳେଇ ଆସିଥିଲି ଶୋଇପଡ଼ିଥିଲି ଆଉ ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କଲି ଏବେ ବାହାରୁଛି ମନୋଜକୁ ଫୋନ୍ କରିଥିଲି ଅଛି ଘରେ ଯିବା ତା ସାଙ୍ଗରେ ଟିକେ ଦେଖା ହେବ ଆଉ ସେପଟେ କ'ଣ ଟିକେ ବୁଲାବୁଲି କରିକି ଆସିବା ଆଉ ହେଲା ତ ଚାଲ ବାହାରିବା ଲେଟ୍ କରିବାନି ବର୍ଷା ବି ବେଳେବେଳେ ଆସୁଛି ପବନ ବି ବୋଝର ହେଉଛି ଏଇଠୁ ଜଲ୍ଦି ବାହାରି ଯିବା ଠିକ୍ ଅଛି ଚାଲନ୍ତୁ ଭଲ ଭଲ ପାଚିଲା ପାଚିଲା ଦେ ମିଠା ଯେମିତି ଲାଗିବ ହେଲା କୋଉଟାରେ ଅଛି ତାକୁ ଆଉ ଟିକେ ବାଗେଇ ଦେବେ ପାଣି ଏଇନେ ଅଳ୍ପ ଦିଟା ଦେଇଦେଇ ହେଲା ମାନେ ନର୍ମାଲ ତେଲ ଦେଲା ଭଳିଆ ଦେଇଦେଇଥା ଖାଇବେ ଆଉ ଆଉ ତୁ ତେଲ ଦେଇଦେଇଥିବୁ ପଛରେ ଆଉଥରେ ନେଇଯିବି ଏଇଟା କୋଉ ଜ୍ୱର ତୁ ଯାଉ ଗୋଟେ ଜ୍ୱର ତ ଏଇଟା ତୁ କହିଦେବ ସବୁ ପଡ଼ିଛି ଆଉ ଟିକେ ଖାଲି ଟିକେ ଗରମ ପାଣିରେ ପକେଇ ଦେଇକି ଆଉ ଟିକେ ତେଲ ମସଲା ଏଇଟା ଗରମ ପାଣି ଆଉଥରେ ପକେଇବେ ଭେଦିଯିବ ଟିକେ ଟାଣ ହେଇଛି ନା ଟିକେ ଭେଦିଯିବ ଭେଦିଲେ ମାନେ ଭେଦି ଦେଇକି ପୁରା ଗରମ ପାଣିରେ ପକେଇକି ପୁରା ଭେଦେଇ ଦେବେ ଭେଦିଯିବ ତେଲ ମସଲା ଦେଇକି ତା ଟିକେ ଖରା ଆସି ଦେବେ ସେ ହବ ମିଶେଇକି ଦେଇଦେଉଛି ଇଏ କରିବେ ବାରେଇ ଦେବେ ହଁ ସେଇଥିରୁ ସେ ଖୋଲିଦେବେ ମୁଁ ସେଇଥିରୁ ଦେଇଦେବା ମିଶେଇକି ସବୁ ତ ସବୁଥିରେ ମିଶେଇ ଦେବେ ସେ ଖୋଲିଦେବେ ସେଇଟା ଲେଟ୍ ହେଲା ତୁ କିଏ ଖାଇବ ରେ କାହାକୁ ଦଉଛୁ ମନୋଜ ମନୋଜ ବାହା ହେଲେ ତା ପାଇଁ ଯିବ ନା କି ଭଲ ଲାଗିଲା ଆଚାର ଯଦି ଭଲ ଲାଗିଲା ହଉ ହଉ ଠିକ ଅଛି ହଉ ଆସି ପହଞ୍ଚିଗଲା ଆମ ବ୍ରାହ୍ମଣ ଦେବୀରେ ଆଉ ସେଇଠି ଦେବା ଯାଇଛି ସେ ଦୋକାନକୁ କିଣିବା ପାଇଁ କ'ଣ ଚକୋଲେଟ୍ ଫକୋଲେଟ୍ ଟିକେ ଆଣିବ ଆଉ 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 ତ ଅଳ୍ପ ବାଟ ରହିଲା ଆଉ ଏଇ ଗଳି ଭିତରେ ଗଲେ ଆଉ ମାନେ ଜିନିଷ କ'ଣ ହେଉଛି କହିଲେ ଏଇଟା ଏନ୍ଏସ୍ଟା ଏନ୍ଏସ୍ ସାଇଡ଼୍ରେ ହିଁ ଭିତରକୁ ବସିବାର ଅଛି ଆଉ ବେଶୀ ଟାଇମ୍ ବି ଲାଗୁନି ମାନେ 15-20 ମିନିଟ୍ ଲାଗୁଛି ଆମ ଘରଠୁ ଆମ୍ବ ପାଚିଲା ଆମ୍ବ ଆଉ ବହୁତ ଥର କହିଛନ୍ତି ଖଟା ଲାଗିବ ଆଉ ଥରେ ଦେମି ଆଉ ଖଟା ଲାଗିବ ଆଉ ଥରେ ଦେମି ରାଜ ଭାଇ କ'ଣ ପୁରା ଟେନସନ୍ ନାଇଁ ଆସିଥିଲ ହେଇଗଲା ତ ସବୁ ଚାଲିଛି ତ ଭାଉଜ ଗୋଟେ ସ୍ପେଶିଆଲ ଜିନିଷ ଆସିଛି ସେଇଟା ଅନବକ୍ସିଂ କଲେ ଜାଣିବ ନା ଆମ୍ବକୁ ଛାଡ଼ିକି ଆଉ ଗୋଟେ ଜିନିଷ ବି ଆସିଛି ହଁ ସିଏ ସବୁ ଜିନିଷ ଜଣା ତାକୁ ଘରୋଇ ଜିନିଷ ଆସିଛି
आंबो पाचिला अच्छे कल टे आंबो सोलटा खाई मूसा खिया बेग तो मो बो से कह बेगटा आनबू नहीं बो कह बेगटा नहीं आसबुनि राजू भाई मौसी से जो आचार टा ना कि गरम पानी टे कर गरम पानी कर भेदेदेव टे नरम हो गल तेल देद हाँ तेल पकईदे हो आंब सरटा भी टाणी अच्छे बोलते सब आर वर्ष रहा ए वर्ष होनी कि सर कालिया सर नमस्कार ताला सज भाउज डायरेक्ट चोपा सुधा खाई भल लगे पिता लगे नाराज भाई डायरेक्ट चोपा सुधा खाइले भी चलो कौलिया ना भाई नुआ चैनल खोला कौन हाँ से मतलब मन स्कूल था तुम्हें जो मत कहीदेल मुझे एत प्लानिंग कली सबू कली लास्ट रू लास्ट मोमेंट रे मना करदेल यहाँ कौन ठीक कल भुवनेश्वर पूरी चंद्र चंद्रभागा कोणार्क फोणार्क कहीं आसता नेक्स्ट संडे आज सांग कनफर्म नए मुझे ए जितू चिंटू जितु आज पल भुवनेश्वर मतलब डाकू था तुम कौन नहीं कौन नहीं तो भाई जो हल्दी रे भाई हल्दी रे ଭୁବନେଶ୍ୱର ଦିନେ ଦୁଇ ଦିନ ଆଉଛି ସେଥିରେ ପୁଣି ସମୟ ବାହାର କରିକି ଟିକେ ପଳେଇ ଆଉଛି ମୋବାଇଲ ଟା ନ ବାହାରିବା କଣ ହବ ତମେ ଖାଅ ଭାଉଜ ରାଜୁ ଭାଇ ନିଅ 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 କଣ ଦେଇ କଣ ନେଇକି ଆସିଛୁ କଣ ଆଣିଛୁ ମିଠା ବାର ଭାଇ ନେଇକି ଯାଏ ଭଉଣୀ ଘରୁ ତୁ କିନ୍ତୁ ନେଇକି ଆସିବୁ ବାପୁରୁ ବାର୍ଥଡେ ଭାଇ ସିଏଟା ତ ଭାଉଜ ଦେଲେ ପିକୁ ବେଟା ହାଇ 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 ପିକୁ ପିକୁ ଆମର ପୁରା ଏକ୍ସପୋର୍ଟ ହେଇଗଲାଣି ଏଥର ନା କି କଣ ଦେଇ ପିକୁ ଏକ୍ସପୋର୍ଟ ହେଇଗଲାଣି ଏଇ ଯୋଉ ଆକ୍ଟିଭ ହବାରେ ହଁ ସିଏ ସବୁ ଜାଣିଗଲାଣି ଏଥର ଯାଉଛୁ କି ନ ମ୍ୟୁଜିକ୍ ଶିଖିବା ପାଇଁ ଯାଉଛି ଡ୍ୟାନ୍ସ ଶିଖୁଛି ଗୀତ ମାନେ ସିଙ୍ଗିଙ୍ଗ ତ ଶିଖୁଛି ତ ମୁଁ କହିଲି ଗୀତ ଶିଖିବାକୁ ଯାଉଛି ହଉ ଏସବୁ ହେଲେ ଭାଉଜ ଦେବା ଆଉ କଣ୍ଡେ ଦେଇ ଏସବୁ ଗୋଟେ କ୍ଲାସମେଟ୍ ଏଇ ତିନି ଜଣ ଗୋଟେ କ୍ଲାସମେଟ୍ ଦେ ତିନି ଜଣଙ୍କ ସବୁ ତ ଯେ ସବୁ ତ ଏକାଠି ହେଲେ ଗୋଟେ କ'ଣ ହଉ ସବୁ ତ ଏକାଠି ହେଲେ ଗୋଟେ କ'ଣ ହଉ
ମାନେ କଣ ଏଇଠି ସମାଧାନ ହବ ନା କି ବସୁନୁ କମେ ଆସିକି କେତେବେଳେ ବସିବୁ ଏଇଠି ଗାଲୁ ହେଟି କଣ ଗୋଟେ ତଳେ ବସିଲାଣି ଯିବା ନା ନାହିଁ ବା ଯିବା ତ ରାଜୁଟା ଆଗେ ଲୋ ବାପ ତୁ ଯିବୁ ତୁ ଯିବୁ ଆମ ସାଙ୍ଗରେ ରାଜୁ ଭାଇ ଆସ ବା ଦିଅ ଭାଉଜ କଣ ଖାଇବ କୁହ ଆସିବ କଣ ଖାଇବ କୁହ ଆଜି ପୁରା ଡିମାଣ୍ଡ ତାହେଲେ ଭେଜ ଆସିବ କଣ ତୁ ଖାଇବୁ ଚିଲି ଚିଲି ରାଜୁ ଭାଇ ଯିବା ତ ଆସ ଆସ ଜଲ୍ଦି ଆସ ରାଜୁ ଭାଇ ଚାଲ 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 ରାଜୁ ଭାଇର ବ୍ୟାକଅପ୍ ହବା ଖୁସିରେ ଗୋଟେ ଓଗା ହବ ମାର୍କେଟରେ ଆଉ ଓଗାଟା ହବ ଗାଡି ସେ ବି ସାଙ୍ଗ କଣ ପାଟି ହବ ରାଜୁ ଭାଇ ଯାହା ହବ ଏଠି ଆଉ ଯାହା ପୁରା ଘୋଗା ହବ ଆଜି ଗୋଟେ ଆଉ ଭାଇ ଖୁସି ମାନେ ଅଲଗା ଲେବୁଲ ଖୁସିଟା ସେଟା ତଥାପି ଜଣା ପଡ଼ୁନି ହେଇଛି ବ୍ୟାକଅପ୍ ଭାଇର ଦେଖିଦେବେ ଯୋଉ ଆମର ଭାଇ ଚ୍ୟାନେଲରେ ନା କି ପୁରା ଡିଟେଲ୍ସରେ ତୁ ଯିବୁ ଯିବୁ ତାର ଇଚ୍ଛା ଅଛି ତାର ଇଚ୍ଛା ଅଛି ବାଏ ନହେଲେ ଆସୁଛୁ ଚାଲ ଏଠି ରାଜୁ ଭାଇ ଦେବା ଏପଟେ ଭାଇନା ଆଉଛି ଏପଟେ ମନୋଜ ବାବୁ ଆଉ ଆମେ ବାହାରିଲୁ ଏବେ ଯାଜପୁର ରୋଡ୍ ଟିକେ ରାଜୁ ଭାଇର ମେଲ୍ ଆକାଉଣ୍ଟ ବ୍ୟାକଅପ୍ ଖୁସିରେ ଟିକେ ଗୋଗା କରିକି ଆସିବାର ହେଲା ଚାଲ ଯିବା ତ ଚାଲ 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 ଭାଇନା ବି ଆସୁଛନ୍ତି ଚାଲ ସାଙ୍ଗ କଣ କହିବୁ ଆଜି କଣ ଖାଇବୁ ବେ କହିବୁ ତୋ ବାର୍ଥଡେ ପାର୍ଟି ଅଛି ରମେ ତାପରେ ତୋ ବାର୍ଥଡେଟା ବି ଯାଇଛି ରେ ଭୁଲି ଯାଇଛି ମୋ ବାର୍ଥଡେ କିଛି କରିଥିଲୁ କେକ୍ କାଟିଦେବି ଏଇନେ ଗୋଟେ କେତେ ସମୟ ଲାଗିବ ଦୁଇ ମିନିଟର କାମ ପନ୍ଦପୁର କିଣିନେ ଷ୍ଟେସନ ଆଗରେ କାଟିଦେବି ନାଇଁ କେହି ରହିଲେ ନାଇଁ ନା ନାଇଁ କଣ ହେଲା କହିଲୁ ମୁଁ ଜାଣିନଥିଲି ତୋ ବାର୍ଥଡେ ଅଛି ହେଲେ ଚଳିବ ନା କି ରାଜୁ ଭାଇ ପାଇଁ ଖୁସିଟା ଆଜି ପୁରା ନା କି ସାନ ଭାଇ ଆଣିଲା ନା କି ତ ସାଙ୍ଗମାନେ ଆସି ପହଞ୍ଚିଗଲୁ ଆମେ ଚୋରଦା ବାଇପାସରେ ଫୁଡ଼କୋର୍ଟରେ ଆଉ ଏଠି କ'ଣ ଟିକେ ଖାଇବା ଭାଇର ଖୁସିରେ ହେଲା ସବୁ ତ ବନ୍ଦ ହେଇଗଲାଣି ମୋତେ ଲାଗୁଛି ବାକି ଯାହା ଖୋଲା ଆସିଛି ଦେଖିବା କ'ଣ ଟିକେ ଖାଇବା ହେଲା ଚାଲ ରାଜୁ ଭାଇ କ'ଣଟା ଖୋଇବ ବା
ଦେଖିବା କଣ ମିଳୁଛି, ଯାହା ମିଳିବ ମିଳିବ, ଯାହା ଗୋଟେ ଚାଲ। ମୋର ମଞ୍ଚୁରିଅନ ରେଡି ନା କି? ଆଚ୍ଛା ଖାଇଲୁ କଣ? ମୋମୋ ଖାଉଛୁ ତ ଜିତ? ମଞ୍ଚୁରିଅନ ଜିତ ଏକାଥରେ ସବୁ ଜିତ, ଗୋଟେ ହାତରେ ମଞ୍ଚୁରିଅନ ଆଉ ଗୋଟେ ମୋମୋ, ଏଇଟା ଧରିକି ରେଡି। ଏଇଟା ନଉନ ଭାଇ, ଏବେ କଣ ବର୍ଷା ହଉଛି ଦେଖନ୍ତୁ, ମାନେ ଆଇସକ୍ରିମ ଖୋଜୁ ଖୋଜୁ ତା କଣ କରିବା ବା, ବିଜୁଳି କେଜୁ ଲାଇଟିଂ ହଉଛି ଦେଖୁଛୁ ତ, ସେମାନେ ପୁଣି ସେଠି ରହିଲେ ନା କି ପଶିଗଲେ ହବ। ଏଇ ସବୁ ମଞ୍ଚୁରିଅନ ପାଓଭାଜି ଖାଇବାର ମାନେ ପନିସମେଣ୍ଟ ଆଉ, ଅତି ଖୁସି ଆଉ ଭାଇ। ବର୍ଷା କେତେବେଳେ ଛାଡ଼ିବ, ଗାଡି ସେପଟେ ମୁଁ ଥୋଇଛି, ଇଆଡ଼େ ଯିବାର ଅଛି, ଫସଲା ମଣିଷ ଯିବା ତ। ବର୍ଷା ମାନେ ଦେଢ଼ ଘଣ୍ଟା ଦୁଇ ଘଣ୍ଟା ପରେ ବର୍ଷା ଛାଡ଼ିଲା ଆଉ ବାହାରିଲୁ। ତୋ ପାଇଁ ଜରି ପାଇଁ ଯାଇଛି, ଜରି ଆଣିବାର ଯାଇଛି ତୋ ପାଇଁ, ଫୋନଟା କଲେ ମୁଁ ଉଠଉଛି ଉଠଉଛି। ତୋ ସାଙ୍ଗମାନେ ଚାଲିଲୁ ଡାଇରେକ୍ଟ ଯାଇକି ବାହାର ଘରେ କଥା ହବା, ଆଉ ଅଟକି ହବନି କୋଉଠି, ଆସ ଆସ ଚାଲ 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 ଭାଇ। ସବୁ ଅଟକି ଥିଲେ ବାହାରିଲେ ଆଉ ନା କଣ ମନୋଜ? ଗାଙ୍ଗୁଲିଟି ଯାଇଥିଲେ ଆଣିବା ପାଇଁ ଜରି, ତୋ ପାଇଁ ତୁ ପଳେଇ ଆଇଲୁ ଆଉ ଭାଇ। ଆମେ ତ ବର୍ଷାରେ ରିଣ୍ଟୁ ବୁଲିଲୁ, ତୋ ପାଇଁ ଆଇସକ୍ରିମ ଆଣିଲୁ, ତୁ କିଛି କହିବୁ ଶୁଣ ବାବା, ଥ୍ୟାଙ୍କ ୟୁ ସିଦ୍ଧର ଭାଇ, ଆସିକି ଖାଇଦେଲ ଅପେକ୍ଷା ଗଲନି, ବଜାରରେ ଖେଳି ପଳେଇ ଗଲା। ଆମେ ଯୋଉ ଆସିକି ଦୁଇ ଘଣ୍ଟା ପରେ ତମ ପାଇଁ ଅପେକ୍ଷା ଗଲୁ, ଘରେ ଆଗେ ଆସି ଘରେ ଦୁଇ ଘଣ୍ଟା ଅଢେଇ ଘଣ୍ଟା ବସିଛୁ, ତାପରେ ଆମେ ଗଲୁ ବଜାର, ରାଜି ଭାଇ ଖୁସିରେ ବୁଝିଲେ, ତାପରେ ଆସିଲୁ। ମାନେ ଡିନର୍ଟା ଯେଉଁ ହେଉଛି ଭାଇଙ୍କ ଘରେ, ଆଉ ବର୍ଷାରେ ଆସିକି ପହଞ୍ଚିଲୁ, ଏପଟେ ସମସ୍ତେ ବସିକି ଖିଆ ପିଆ ଚଲାଇଛନ୍ତି, ଭାଉଜ ଆମର ପୁରା ବାଟିକି ଦେଉଛନ୍ତି, ସେପଟେ ସିଦ୍ଧର ଭାଇ, ରାଜୁ ଭାଇ କ'ଣ ବା ତମେ ଗୋଟେ ଖାଇଦେଉଛ କିଛି କହୁନ। ହଁ ମୋତେ ଅଳ୍ପ ଦୁଇଟା ରାଇସ୍। ହଁ ରାଜୁ ଭାଇ ତ, ରାଜୁ ଭାଇର ଯେଉଁ ହସ ହସ ମୁହଁଟା ଏଇନେ ପୁରା ବଢ଼ିଆ ଲାଗୁଛି। ହଁ ଭାଇ କେତେ ମନ ଦୁଃଖ ଥିଲା। ମୁଁ ଜିତ ଭାଇ, ଭାତ ଡାଲି। ହଁ ଖାଇଲୁଣି ସାଙ୍ଗ? ଡେଲି ଖାଉ। ଆରେ ସବୁ ବନ୍ଦ ହେଇଥିଲା ବା, ସବୁ ବନ୍ଦ। ଆମେ ଯୋଉ ଟାଇମ୍ରେ ମନୋଜ ମୋର ଆଇଲୁ, ବର୍ଷଟା ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଲା ବର୍ଷଟା। ଆଣିକି ଆସ।
ବାହାରି ଯିବୁ ରାତି 12:30 ପାଖାପାଖି ହେଲାଣି। ଜୟ ଜଗନ୍ନାଥ ଜୟ।